ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କର ହରିଶ ବାଗ ନେଇକି ଆସିଛି ଏକ ନୂଆ ଭିଡ଼ିଓ, ନୂଆ ଜ୍ଞାନ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଯଦି ଟମାଟୋ ବା ଲଙ୍କା ଚାଷ କରିଛନ୍ତି, ତାହେଲେ ଗଛ ତଳିଘରାରେ ଅଛି, ଯଦି 15 ଦିନ ହୋଇଗଲାଣି ଚାରା, ତାହେଲେ 15 ଦିନରେ ଆମେ କେଉଁ ଔଷଧଟି ଦେଲେ ଆମର ରୋଗ ପୋକ ଆଉ ହେବେନି, ତଳିଘରା ରୋଇଲା ବା ପ୍ଲାଣ୍ଟେସନ୍ କଲା ପରେ ବି ସେଇ ରୋଗ ଆଉ ହେବନି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଦେଖନ୍ତୁ, ଯେଉଁ 15 ଦିନ ପରେ ଆମେ ଯେଉଁ 15 ନମ୍ବର ଦିନରେ ଆମେ ଦେବା, ସେଇ ଔଷଧର ନାମ ହେଲା ଫୋରାଡାନର କାର୍ବୋଫୋରାନ୍। ଓକେ, ଏହା ଏକ ବ୍ୟାପକ କୀଟନାଶକ, ଯାହା ହଳଦିଆ ଷ୍ଟେମ୍ ବୋରର ବା ଗଣ୍ଠି ପୋକ ଆପଣଙ୍କ ଯେଉଁ କୁହନ୍ତି, ବ୍ରାଉନ୍ ପ୍ଲାଣ୍ଟ ହପର, ଗ୍ରୀନ୍ କଲର୍ର ଯେଉଁ ସବୁ ସବୁଜ କଲର୍ର ପୋକ ପତ୍ରକୁ ଖାଏ ତାହା, ଟର୍ମାଇଟ୍ସ ବା ଡିଆଁ, ରୁଟ୍ ଆପିସ୍ ବା ଯେଉଁ ଚେରରେ ଆଟାକ୍ କରେ ପୋକ, ରୁଟ୍ ଗ୍ରବ୍ ହେଲା ରୁଟ୍ ଗଣ୍ଠି, ନେମୋଟେଡ୍ ମାନେ ଗଣ୍ଠି ହୁଏ ଚେରରେ, ସେଇ ରୋଗକୁ, ଯାହା ବିଭିନ୍ନ ପ୍ରକାରର ଫୋଲିଆର ବା ବାହାରର କୀଟ ବା ବାହାରର ପୋକମାନେ, ମାଟିର ପୋକ ବା ମୃତ୍ତିକା ଭିତରେ ଲୁଚି ଯାଇଥିବା ପୋକ, ନେମୋଟେଡ୍। ନେମୋଟେଡ୍ ମାନେ ଗଣ୍ଠି, ଚେରରେ ଗଣ୍ଠି ସୃଷ୍ଟି ହୁଏ, ତାହାକୁ ନିୟନ୍ତ୍ରଣ କରିଥାଏ ଏହି ଫୁରାଡନର କାର୍ବୋଫୁରାନ୍। ଓକେ, ଯାହା ଫସଲକୁ ନଷ୍ଟ ହେବାକୁ ଦିଏ ନାହିଁ ଏବଂ ଅମଳ ବା ପ୍ରଡକ୍ସନ୍ ଫସଲକୁ ଗୁଣକୁ ବୃଦ୍ଧି ଆଣିଥାଏ, ଅମଳର ମାନେ ପ୍ରଡକ୍ସନ୍ ବଢ଼ାଇଥାଏ। ଫୋରାଡାନ୍ ଯୋଗାଯୋଗ ମାଧ୍ୟମରେ ସିଷ୍ଟେମିକ୍ ମାନେ ଭିତରେ ଭିତରେ କାମ କରେ। ଫୋରାଡାନ୍ ଗୋଟିଏ ସିଷ୍ଟେମିକ୍ କଣ୍ଟାକ୍ଟ କ୍ରିୟା ସହିତ କୀଟମାନଙ୍କୁ ନିୟନ୍ତ୍ରଣ କରେ, ମାନେ ସିଷ୍ଟେମିକ୍ କ୍ରିୟା, ସିଷ୍ଟେମିକ୍ ଦ୍ୱାରା କୀଟମାନଙ୍କୁ ଆରାମସେ ସେ ମୃତ୍ୟୁମୁଖକୁ ଟାଣି ନିଏ। ଏହା କୀଟମାନଙ୍କର କଟିକଲ ବା ଚର୍ମ, ଯେଉଁ ଚମଡ଼ା ଅଛି, କିମ୍ବା ସ୍ପିରିକଲ ବା ଶ୍ୱାସକ୍ରିୟା ଖୋଲିବା ମାଧ୍ୟମରେ ଶୋଷିତ ହୁଏ, କିମ୍ବା ଏହା ଅନ୍ତନଳୀରେ ପ୍ରବେଶ କରି କୀଟ ବା ପୋକକୁ ସମ୍ପୂର୍ଣ୍ଣ ମାରି ଦେଇଥାଏ ଏବଂ ଆମ ଫସଲକୁ ଜିଆଇଥାଏ। ଯଦି ଆପଣଙ୍କର ତଳିଘରାରେ ଲଙ୍କା ବା ଟମାଟୋ ଅଛି, 15 ଦିନ ହୋଇଗଲାଣି, ତେବେ 15 ନମ୍ବର ଦିନରେ ଆପଣ ଏହି ସିଜି ଫର୍ମ ବାଲା ଫୁରାଟନକୁ ଦିଅନ୍ତୁ। ଗ୍ରେନୁଏଲ୍ସ ଫର୍ମ, ଗୁଣ୍ଡ ଗୁଣ୍ଡ ଥାଏ, ତାହାକୁ ଆପଣ ସ୍ପ୍ରେ ନ କରି, ସ୍ପ୍ରେ କରନ୍ତୁ ନାହିଁ, ଖାଲି ଗୁଣ୍ଡେଇ ଦିଅନ୍ତୁ। ଦର, ମାତ୍ରା ବା ଡୋଜ୍ ବିଷୟରେ ପୁରାପୁରି ସମ୍ପୂର୍ଣ୍ଣ ଜାଣିବା। ଏହାର ଦର ହେଲା 155 ଟଙ୍କା 1 କେଜିକୁ ମିଳିଥାଏ ଏବଂ ଏହାର ଡୋଜ୍ 2ରୁ 3 କେଜି ଆମେ ପ୍ରତି ଏକର କରିପାରିବା। ଲେକିନ୍ ଏହା ତଳିଘଡ଼ା ବା ସିଡ଼ିଂ ଏରିଆରେ ଦେଉଛି, ସେଥିପାଇଁ ଆମେ ଏହାକୁ ବର୍ଗ ମିଟର ପ୍ରତି 50 ଗ୍ରାମ ଲେଖାଏଁ ଦେବା। ଓକେ, ବର୍ଗ ମିଟର ବା ସ୍କୋୟାର ମିଟର ହିସାବରେ 50 ଗ୍ରାମ ଆମେ ଦେବା। ଆପଣଙ୍କର ଯେଉଁ ପତ୍ର ଉପରେ ଫିଙ୍କି ଦିଅନ୍ତୁ, ତାପରେ ଜଳସେଚନ କରିଦିଅନ୍ତୁ, ଆପଣଙ୍କର ଫସଲ ପୁରା ସୁରକ୍ଷିତ ରହିଯିବ। ଏହି ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ଜ୍ଞାନ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂତନ ଭିଡ଼ିଓ ପାଇବା